ଏଠି ବସ ସିଧା ବସ ସିଧା ସେ ଆବାଜ କିଛି ହବନି ସେ ସିଧା ବସ୍ତା ସଲୁ ପୂଜା ହଉଛି ପୁରା ପୂଜା ହେଉଛି ତ ଆଜି କୁମାର ପୂର୍ଣ୍ଣିମା ହାପି କୁମାର ପୂର୍ଣ୍ଣିମା ହାପି ଗଜଲକ୍ଷ୍ମୀ ପୂଜା ତ ଏଠି ସମସ୍ତେ ରେଡ଼ି ହେଇକି ପଳେଇ ଆସିଛୁ ଆମେ ଆମର ପୂଜା ଷ୍ଟାର୍ଟ ହେଉଛି ତ ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି ବର୍ତ୍ତମାନ ଆମର କୀର୍ତ୍ତନ କରିବା ପାଇଁ ଆସିଲେଣି ଯେହେତୁ ଆମର କୁମାର ପୂର୍ଣ୍ଣିମା ତ ଏଠି କୀର୍ତ୍ତନ ବି କରିବେ ସେଥିପାଇଁ କ'ଣଟା କୋଡ଼ିକି ଯାଉଛୁ ହଉ ଯାଆନ୍ତୁ ଏଠି ଏବେ କୀର୍ତ୍ତନ ହେବ କୀର୍ତ୍ତନ ହେଇସାରିଲା ପରେ ଆମର ଗୀତ ବୋଲା ଷ୍ଟାର୍ଟ ହେବ ପୂଜା ତ ଆରମ୍ଭ ହେଇଗଲାଣି ପୂଜା ଅଲରେଡ଼ି ଚାଲିଛି ଗାମଛାଟା ଦିଅ ହଳଦୀ ଦେଇକି କ'ଣ କ'ଣ କହୁଛନ୍ତି ସେଇଟା ଗୋଟେ ଚୌପତିରେ ରଖ ଏଠି ଚାଲନ୍ତୁ ଆମର କୀର୍ତ୍ତନ ଆରମ୍ଭ ହଉ ମୋ କାକା ବି ପଳେଇ ଆସିଛନ୍ତି ବସିଛନ୍ତି ସବୁ ଏଇଠି ମା ବୃନ୍ଦାବତୀଙ୍କ ପୂଜା ଚାଲିଛି କୁମାର ପୂର୍ଣ୍ଣିମା ଚାଲନ୍ତୁ ପୂଜା ସରି କୀର୍ତ୍ତନ ଆରମ୍ଭ ହେଇସାରୁ ଶାଢ଼ୀ ସେମାନେ ଦେଖିପାରୁଛନ୍ତି ଚାଲନ୍ତୁ ଦେଖା ହେବା କିଛି ସମୟ ପରେ କୁମାର ପୂର୍ଣ୍ଣିମା ଆମର ଗୀତ ବୋଲା ସରୁ କୀର୍ତ୍ତନ ସରୁ ପୂଜା ସରୁ ତାପରେ ମୁଁ ଆପଣମାନଙ୍କ सबुठू 7टा लेखा भोग लगे प्रशासन बाहर प्रशासन देखा देखते ये समस्त